ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଠ କରିବାକୁ ଯାଉଛେ, ଯାହାର ଶୀର୍ଷକ ରହିଛି ଇତିହାସ ଏବଂ ଯାହାକୁ ରଚନା କରିଛନ୍ତି ଓଡ଼ିଆ ସାହିତ୍ୟର ଜଣେ ଯଶସ୍ୱୀ ସ୍ରଷ୍ଟା ବାଗ୍ମୀ ବିଶ୍ୱନାଥ କର। କ'ଣ ଲେଖିଛନ୍ତି ଇତିହାସ ବିଷୟରେ? ପାଠଟିକୁ ଅତି ସହଜ ସରଳ ଭାବରେ ବୁଝିବା। ଇତିହାସ କ'ଣ? ପ୍ରଥମ ଅନୁଚ୍ଛେଦରେ ବାଗ୍ମୀ ବିଶ୍ୱନାଥ କର କହୁଛନ୍ତି ଯେ ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। ପ୍ରଥମେ କହିଲେ ଏ ସଂସାରରେ ଦୁଇ ଶ୍ରେଣୀର ମନୁଷ୍ୟ ସୃଷ୍ଟି ହୁଅନ୍ତି, ବା ଆମେ ଯଦି କହିବା ପ୍ରଥମରେ ପ୍ରାବନ୍ଧିକ ଇତିହାସ ବିଷୟରେ ସୂଚନା ଦେବାକୁ ଯାଇ କହୁଛନ୍ତି ଇତିହାସ କ'ଣ ଆମେ ସମସ୍ତେ ଜାଣିଛେ, ଯାହା ସମାଜର ଏବଂ ଯାହା ସଭ୍ୟତାର ବିକାଶ କରେ। କେବଳ ଅତୀତ ଘଟଣାବଳୀର ଯେଉଁ ଲିପିକରଣ ବା ଅତୀତ ଘଟଣାବଳୀର ଅଧ୍ୟୟନ ଇତିହାସ ନୁହେଁ। ଇତିହାସ ତାହେଲେ କ'ଣ, ଇତିହାସର ଆବଶ୍ୟକତା କ'ଣ ରହିଛି, ତାକୁ ଆମେ ଆଜି ଆମେ ପଢ଼ିବା। ତେଣୁ ପ୍ରଥମେ ପ୍ରାବନ୍ଧିକ କ'ଣ କରୁଛନ୍ତି ନା ସମଗ୍ର ମଣିଷକୁ, ସବୁ ମଣିଷକୁ ଦୁଇ ଶ୍ରେଣୀରେ ଭାଗ ଭାଗ କରିଦେଉଛନ୍ତି, ବା କହୁଛନ୍ତି ଏ ସଂସାରରେ ଆମେ ଯେଉଁ ଯେଉଁ ସବୁ ମଣିଷକୁ ଦେଖୁଛେ ସେଇ ସମସ୍ତ ମଣିଷ ଦୁଇ ଶ୍ରେଣୀର ମଣିଷ। ବୁଝିପାରୁଛନ୍ତି ନା? ଏକ ଶ୍ରେଣୀ, ଏଇ ଯେଉଁ ଦୁଇ ଶ୍ରେଣୀର ମଣିଷ ଅଛନ୍ତି ସେଥିରୁ ଗୋଟେ ଶ୍ରେଣୀର ମଣିଷ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। କ'ଣ କହୁଛନ୍ତି ପ୍ରାବନ୍ଧିକ? ପ୍ରତିଟି ବାକ୍ୟକୁ ଭଲ ଭାବରେ ବୁଝିବା। କହୁଛନ୍ତି ଯେ ପ୍ରଥମେ ପ୍ରାବନ୍ଧିକ ଯେତେବେଳେ ସମଗ୍ର ମଣିଷ, ସବୁ ମଣିଷକୁ ଦୁଇ ଭାଗରେ ବିଭକ୍ତ କରିଦେଉଛନ୍ତି ଏବଂ ଗୋଟିଏ ଭାଗ ବିଷୟରେ କହିବାକୁ ଯାଇ କହୁଛନ୍ତି ଯେ ଗୋଟେ ଶ୍ରେଣୀର ମଣିଷମାନେ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି। ବିଭିନ୍ନ ପ୍ରକାର ବସ୍ତୁ ଅଛି ପୃଥିବୀରେ, ମନ୍ଦିର ହଉ ବା ଇତିହାସ। ଦେଖନ୍ତୁ ବନ୍ଧୁଗଣ, ଇତିହାସ ସମ୍ପର୍କରେ ଯେହେତୁ ଆମେ ଆଲୋଚନା କରୁଛେ, ମୁଁ କେବଳ ଇତିହାସ କଥା କହିବି। ଏବଂ ଇତିହାସରେ ଆମେ ସମସ୍ତେ ଜାଣିଛେ, ଆମେ ଇତିହାସ ମଧ୍ୟ ପଢ଼ିଛେ ଯେ ଇତିହାସରେ କେବଳ କେତେକ ମନ୍ଦିର କଥା ଆମେ ପଢ଼ିଛେ ବା ରାଜବଂଶ କଥା ପଢ଼ିଛେ, ରାଜା ରାଜ କର୍ମଚାରୀଙ୍କ କଥା ଆମେ ପଢ଼ିଛେ। ଇତିହାସରେ କେଉଁ କେଉଁ ସମ୍ରାଟଙ୍କ କଥା ପଢ଼ିଛେ, କେଉଁ କେଉଁ ବଂଶର ସୁଲତାନୀ ଶାସନ ପଢ଼ିଛେ, ମୋଗଲ ଶାସନ ପଢ଼ିଛେ, ବ୍ରିଟିଶ ଇଣ୍ଡିଆ କଥା ପଢ଼ିଛେ। ତେଣୁ ଏଇ ଯେଉଁ ଇତିହାସ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ମୁଁ ଯେଉଁ ଯେଉଁ ଉଦାହରଣ ଦେବି ତାହା ଇତିହାସମୂଳକ ଦେବି। ବୁଝିପାରୁଛନ୍ତି ନା? ତେଣୁ ଏଇଠି ଯେଉଁ ପ୍ରାବନ୍ଧିକ କହିଲେ ଗୋଟେ ଶ୍ରେଣୀର ମଣିଷମାନେ କ'ଣ କରନ୍ତି, ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ତାକୁ ଉପଭୋଗ କରନ୍ତି, ତାକୁ ସମ୍ଭୋଗ କରନ୍ତି, ଉପଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। ଗୋଟେ ଛୋଟ ଉଦାହରଣ ଦେଇ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚାହେଁ। ଆପଣମାନେ ଦେଖିଥିବେ କୋଣାର୍କରେ ଚକ ଅଛି ନା ନାଇଁ? ଚକ ଅଛି ନା ନାଇଁ? କୋଣାର୍କ ମନ୍ଦିରର ରଥ ଆକାର, କୋଣାର୍କ ମନ୍ଦିର ରଥ ଆକାର ଏବଂ ସେଠି ଚକ ଆପଣ ଦେଖିବେ ଏମିତି ଅଛି। ଏବଂ ଏଇ ଯେଉଁ ଜିନିଷ, ଏଇ ଚକ ପାଖରେ ଆମେ ଯାଇକି ଫଟୋ ଉଠାଉଛେ ବା ଆମେ ତାକୁ ଦର୍ଶନ କରୁଛେ, ତାକୁ ସମ୍ଭବ ତାକୁ ଉପଭୋଗ କରୁଛେ, ଆହ ପଥରରେ କେତେ ସୁନ୍ଦର କାରୁକାର୍ଯ୍ୟ, ମାତ୍ର ତାର ତତ୍ତ୍ୱ ନିରୂପଣ କରିବା ବିଷୟରେ ଆମମାନଙ୍କଠି ପ୍ରୟାସ ଦେଖାଯାଉ ନାହିଁ। କିନ୍ତୁ ଆଉ କେତେ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ତାର ତତ୍ତ୍ୱ ନିରୂପଣ କରନ୍ତି। ଏଇ ଯେଉଁ କୋଣାର୍କ ମନ୍ଦିରର ଚକ ତାହା ସମୟ ଦେଖାଏ। ଏବଂ ଆମେ ଅତି ଏବେ ସିନା ଆମେ ହାତରେ ସ୍ମାର୍ଟ ୱାଚ୍ ପିନ୍ଧିଲେଣି, ଘଡ଼ି ଆମେ ଦେଖୁଛେ ବଡ଼ ବଡ଼ କାନ୍ଥରେ ଟଙ୍ଗା ହେଇଛି, କିନ୍ତୁ ପୂର୍ବ ସମୟରେ ଯେତେବେଳେ ସମୟର ଆବଶ୍ୟକତା ପଡ଼ୁଥିଲା ଲୋକମାନେ କେମିତି ସମୟ ଜାଣୁଥିଲେ? ଏଇ ଘଡ଼ିକି ଦେଖି। ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିଲା ସେତେବେଳେ ଏଇଠି ପଡ଼ୁଥିଲା କିରଣ ଏବଂ ଏଇ ଯେଉଁ ତାର ଅଖ ଥିଲା, ଏଇ ଅଖର ଛାଇ ଏଇପଟେ ପଡ଼ୁଥିଲା, ତାମାନେ ସେତେବେଳେ ଜାଣୁଥିଲେ ସକାଳ 6 ହେଲା। ତାପରେ ଯେତେବେଳେ ସୂର୍ଯ୍ୟ ଏଇ ଉପରକୁ ଯାଉଥିଲେ, ଏଇଠି ହେଲେ ଏଇଠି ହେଉଥିଲା, ଏଇ ଛାଇ ଏଇଠି ପଡ଼ୁଥିଲା, ଏଇଠି ପଡ଼ୁଥିଲା, ଏବଂ ଯେଉଁଟାକୁ କହୁଥିଲେ ଦିନ 12ଟା ହେଲା। ଏପଟୁ ସେମିତି ଗଲେ ବିଭିନ୍ନ ତାର ଦେଖିବେ ଏଇ ସବୁ ଅଛି, ସୂର୍ଯ୍ୟଙ୍କ ଅନୁସାରେ ସମୟ କରାଯାଉଥିଲା। ତେଣୁ ଏଇଠି ପ୍ରାବନ୍ଧିକ କହିବାକୁ ଯାଉଛନ୍ତି ଯେ ଯେତେବେଳେ ଆମେ ଐତିହାସିକ ବସ୍ତୁ ଗୁଡ଼ିକୁ ଦେଖୁଛେ ବା ବିଭିନ୍ନ ବସ୍ତୁ ଆମେ ଦର୍ଶନ କରୁଛେ, ତାକୁ ଆମେ ଉପଭୋଗ କରୁଛେ, ତା ପାଖରେ ଆମେ ଯାଇକି ଫଟୋ ଉଠାଉଛେ, ବିଭିନ୍ନ ଦୁର୍ଗ କଥା କହୁନାହାନ୍ତି, ବିଭିନ୍ନ ରାଜମହଲ କଥା କହୁନାହାନ୍ତି, ବିଭିନ୍ନ ଆପଣ ଦେଖିଥିବେ ଗଡ଼ଜାତ କଥା ଆମେ ଓଡ଼ିଶାର ଆଲୋଚନା ଯେତେବେଳେ ଆମେ କରୁଛେ, ଦୁର୍ଗ କଥା କହୁଛେ, ଆମେ ତାକୁ ଦେଖୁଛେ, ତାକୁ ଉପଭୋଗ କରୁଛେ, ତାକୁ ସମ୍ଭବ କରୁଛେ, ଉପଭୋଗ କରୁଛେ, କିନ୍ତୁ ତାର ତତ୍ତ୍ୱ କାହିଁକି ଦୁର୍ଗଟା କାହିଁକି ପାହାଡ଼ ପାଖରେ ହେଲା ତାକୁ ଆମେ ନିରୂପଣ କରୁନେ ବା ଆମମାନଙ୍କଠି ସେ ପ୍ରୟାସ ଦେଖାଯାଉ ନାହିଁ। ତାହେଲେ ଏଇଠି କହିବାକୁ ଚାହୁଁଛନ୍ତି ଯେ ଗୋଟେ ଶ୍ରେଣୀର ଲୋକମାନେ ଅଛନ୍ତି, ସମଗ୍ର ଲୋକଙ୍କୁ ସେ ଦୁଇ ଶ୍ରେଣୀ ବିଭକ୍ତ କରିଦେଲେ ଏବଂ ପ୍ରଥମ ଶ୍ରେଣୀର ଲୋକମାନଙ୍କ ବିଷୟରେ ସେ କହିବାକୁ ଯାଇ କହୁଛନ୍ତି ଯେ ସେମାନେ ନାନା ବସ୍ତୁ ଦର୍ଶନ କରନ୍ତି, ତାକୁ ଉପଭୋଗ ସମ୍ଭୋଗ କରନ୍ତି, କିନ୍ତୁ ତାର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ, ଖାଲି ମୋବାଇଲ ଗୋଟେ ଗୋଟେ ଧରିକି ସେଲ୍ଫି ଉଠାନ୍ତି ନା ନାଇଁ। କିନ୍ତୁ ଏବଂ କହୁଛନ୍ତି କି ପ୍ରଣାଳୀ ବା ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା ବା ବା କିପରି ତାହାର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟକ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନ ପ୍ରାପ୍ତ ହୁଏ ନାହିଁ। ତାହେଲେ ଗୋଟେ ଶ୍ରେଣୀର, ପ୍ରଥମ ଶ୍ରେଣୀର ଲୋକମାନଙ୍କ ବିଷୟରେ ସେ ବୁଝେଇବାକୁ ଯାଇ କ'ଣ କହୁଛନ୍ତି ଯେ, କହୁଛନ୍ତି ଯେ ଯୋଉ କୋଉ ପ୍ରଣାଳୀ ବା କୋଉ ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା। ଆମେ ଜାଣିଛେ ମନୁଷ୍ୟ ପୂର୍ବରୁ ଗୁମ୍ଫାରେ ରହୁଥିଲେ ଏବଂ ଇତିହାସ କହିଲେ ଟୋଟାଲ ଏଇ ପାଠଟି ହେଉଛି ଇତିହାସ, କିନ୍ତୁ ତାକୁ ଆମେ ସାହିତ୍ୟିକ ହିସାବରେ ନେବା ବା ସାହିତ୍ୟ ହିସାବରେ ନେବା, ଆମେ ଆଲୋଚନା କରିବା। ତାହେଲେ ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ ବସ୍ତୁ ମଣିଷ ପାଖକୁ ଆସିଛି। ଯେମିତି ଏବେ ବର୍ତ୍ତମାନ ଆମେ ଦେଖୁଛେ ଆଣବିକ ଶକ୍ତି, ଯେଉଁଟା ଆଟମିକ୍ ପାୱାର ଆମେ ଯେଉଁଟାକୁ କହୁଛେ, ଏବେ ଆସିଛି ନା ନାହିଁ? ତାହେଲେ କେଉଁ ବସ୍ତୁ କିଭଳି ସେମାନଙ୍କ ନିକଟସ୍ଥ ହେଲା, କିପରି ତାର ସଦ୍ବ୍ୟବହାର କରିବାକୁ ହେବ, ଯେଉଁ ଆଣବିକ ଶକ୍ତି କଥା ଆମେ କହୁଛେ, ତାହେଲେ କେଉଁ ସୂତ୍ରରେ ସେ ଆସିଲା, କେଉଁ ବସ୍ତୁ ଆମ ପାଖକୁ କେମିତି ଆସିଲା, ତାର ଆମେ କିପରି ସଦ୍ବ୍ୟବହାର କରିବା, ନା ହିରୋସୀମା ନାଗାସାକି ଭଳିଆ ସବୁ ଦେଶ ଉପରେ ଫୋପାଡ଼ି ଦେବା ନା? ତାହେଲେ ଏଇ ଯେଉଁ କଥା, ଏଇ ବିଷୟକ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନ ପ୍ରାପ୍ତ ହୁଏ ନାହିଁ। ତାହେଲେ ଗୋଟେ ଶ୍ରେଣୀର ଲୋକମାନଙ୍କ ପାଖରେ ଏ କଥା ଦେଖାଯାଏ ନାହିଁ ଯେ କେଉଁ ପ୍ରଣାଳୀ, କେଉଁ ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ପାଖକୁ କିପରି ଆସିଛି, ତାର ସଦ୍ବ୍ୟବହାର କିପରି କରିବାକୁ ହେବ, ଏସବୁ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନ ପ୍ରାପ୍ତ ହୁଏ ନାହିଁ। ବା ସେମାନେ କେବଳ ବିଭିନ୍ନ ବସ୍ତୁକୁ ଦର୍ଶନ କରନ୍ତି, ତାକୁ ସମ୍ଭୋଗ କରନ୍ତି, ତାର ତତ୍ତ୍ୱ ନିରୂପଣ କରିପାରନ୍ତି ନାହିଁ। ତାହେଲେ ବୁଝିହେଲା ତ? ତାହେଲେ ଗୋଟେ ପ୍ରଶ୍ନ ଆପଣଙ୍କର ସମାଧାନ ହେଇଗଲା। ଏକ ଶ୍ରେଣୀ ମନୁଷ୍ୟ କ'ଣ କରନ୍ତି, କ'ଣ କରନ୍ତି ନାହିଁ? ଗୋଟେ ଶ୍ରେଣୀର ମଣିଷ କ'ଣ କରନ୍ତି, କ'ଣ କରନ୍ତି? ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, କିନ୍ତୁ ଆଉ କ'ଣ କରନ୍ତି ନାହିଁ? କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିପାରନ୍ତି ନାହିଁ, ବା କି ପ୍ରଣାଳୀ ବା ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା ବା କିପରି ତାର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟକ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନ ପ୍ରାପ୍ତ ହୁଏ ନାହିଁ। ଅନ୍ୟ ଶ୍ରେଣୀର ମଣିଷଙ୍କ କଥା ଏଇଠି ବର୍ତ୍ତମାନ ସେ କହୁଛନ୍ତି, ପରୀକ୍ଷାରେ ମଧ୍ୟ ଆସିବ। ଅପର ଶ୍ରେଣୀ ମନୁଷ୍ୟମାନଙ୍କ ସମ୍ପର୍କରେ ପ୍ରାବନ୍ଧିକ କ'ଣ ପରିଚୟ ଦେଇଛନ୍ତି ଆଲୋଚନା କର। ନା, ଅପର ଶ୍ରେଣୀ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ଏ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ତାହେଲେ ଅନ୍ୟ ଯେଉଁ ଗୋଷ୍ଠୀ ରହିଲେ ମଣିଷ, ଗୋଟେ ଗୋଷ୍ଠୀ କେବଳ ଉପଭୋଗ କରି ଜାଣେ, ଗୋଟେ ଗୋଷ୍ଠୀର ମଣିଷ ଅନ୍ୟ ବା କିଛି ମଣିଷ କ'ଣ କରନ୍ତି, କେବଳ ବସ୍ତୁକୁ ଦେଖି ଜାଣନ୍ତି, ତାର ତତ୍ତ୍ୱ ସେ ନିରୂପଣ କରିପାରନ୍ତି ନାହିଁ। କିନ୍ତୁ ଅନ୍ୟ ମଣିଷମାନେ ସେମାନେ ଭାରି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଏବଂ ସେମାନେ ଚିନ୍ତାଶୀଳ। ହଁ, ଆମେ କିଛି ଜାଣିନେ, ଆମେ କ'ଣ କରୁଛେ, ଗାଡ଼ି ଖାଲି ଘୁଁ ଘୁଁ କରିକି ପେଟ୍ରୋଲ ପକେଇକି ଧୂଆଁ ଛାଡ଼ି ଦେଉଛି। କିନ୍ତୁ ଆଉ ଗୋଟେ ଲୋକ ଅଛନ୍ତି ଯେଉଁ ଧୂଆଁ ବାହାରିଲେ କେମିତି ପରିବେଶ ଦୂଷିତ ହେଉଛି, ତା ଦ୍ୱାରା କେତେ ରୋଗ ହେଉଛି, ଏଇ କଥା ସେମାନେ ହେଉଛନ୍ତି ସେଇ ଭଳି ଲୋକ। ସେମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ଲୋକ। ଆମେ ଡିଜେ ବାଜିଲା ଡୁବ୍ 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 ହେଲା, ଆମେ ଡ୍ୟାନ୍ସ କଲେ, କିନ୍ତୁ ତାର ପ୍ରଭାବ ଆମ ହାର୍ଟ ଉପରେ କିଭଳି ପଡ଼ିଲା, ଆମ କାନ ଉପରେ କିଭଳି ପଡ଼ିଲା, ସେମାନେ ସେଇ କଥା ଦେଖିପାରନ୍ତି। ସେମାନେ ହେଲେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ଏବଂ ଏଇ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ହିଁ ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ଏଇଭଳିର ଲୋକ। ପ୍ରକୃତ ପକ୍ଷେ ଏଇ ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ତାହେଲେ ଆମେ ପ୍ରକୃତ ମନୁଷ୍ୟ ସତ୍ୟ ଯେଉଁ କହୁଛେ ଆମେ, ହଁ, କାହାକୁ ଆମେ ମନୁଷ୍ୟ କହିବା? ମଣିଷର ବା ମଣିଷ ପଣିଆର ବିଶେଷ ଲକ୍ଷଣ କ'ଣ? ନା, ଏଇ ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ, ବିଭିନ୍ନ କଥାର ତତ୍ତ୍ୱ ନିରୂପଣ। ଆମେ ଦେଖୁଛେ ଏବେ ଭୂମିକମ୍ପ, ଭୂମିକମ୍ପ ଗୁଡ଼ା କାହିଁ ବେଶୀ ହେଉଛି? ଆଗରୁ ତ କାହିଁ ଏତେ ହେଉନଥିଲା। ଏବେ କାହିଁ ବିଜୁଳି ଏତେ ହେଉଛି? ଆଗରୁ ତ କାହିଁ ହେଉନଥିଲା। ମଶାଙ୍କ ପ୍ରାଦୁର୍ଭାବ ବଢ଼ୁଛି, ଆଗରୁ ତ କାହିଁ ହେଉନଥିଲା। ତାହେଲେ କାହିଁକି ଏଇ ଯେଉଁ ବିଭିନ୍ନ ତତ୍ତ୍ୱ ଏମାନେ ନିରୂପଣ କରୁଛନ୍ତି? ତାହେଲେ ଏଇ ଯେଉଁ ପ୍ରକୃତ ପକ୍ଷେ ଯେଉଁ ତତ୍ତ୍ୱ ନିରୂପଣ କରିବା, ଏଇ ଚିନ୍ତାଶୀଳତା, ଏବେ କାହିଁ ଗରମ ହେଉଛି, ବର୍ଷା ଦିନେ ବର୍ଷା କାହିଁ ହେଉନି, ଏବେ କାହିଁ ଅତ୍ୟଧିକ ଗରମ ହେଉଛି, ଋତୁ କାହିଁ ଏମିତି ଅନିୟମିତତା ଦେଖାଯାଉଛି, ତାହେଲେ ଏଇ ପ୍ରକୃତ ପକ୍ଷେ ଏଇ ଯେଉଁ ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ଓ ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟର ବା ମଣିଷ ପଣିଆର ବିଶେଷ ଲକ୍ଷଣ। ଏହାରି ପ୍ରଭାବରେ ସମାଜରେ, ମାନବ ସମାଜରେ ବୈଷୟିକ ଓ ଆଧ୍ୟାତ୍ମିକ ସର୍ବବିଧ ଉନ୍ନତି ହେଉଛି। ହଁ, ତେଣୁ ଏହାର ପ୍ରଭାବରେ ଏଇ ଯେଉଁ ସୂକ୍ଷ୍ମ ଦୃଷ୍ଟି ବା ଏଇ ଚିନ୍ତାଶୀଳତା, ଏଇ ତତ୍ତ୍ୱ ନିରୂପଣର ଯେଉଁ ପ୍ରଭାବ, ତତ୍ତ୍ୱ ନିରୂପଣ ପ୍ରୟାସର ପ୍ରଭାବରେ ମାନବ ସମାଜରେ ବୈଷୟିକ ବା ଟେକ୍ନୋଲୋଜି ବା ଆଧ୍ୟାତ୍ମିକ ସ୍ପିରିଚୁଆଲିଟିର ସର୍ବବିଧ ଉନ୍ନତି ସଂସାଧିତ ହେଉଛି। ଏହାରି ମାଧ୍ୟମରେ ଉନ୍ନତି ହେଉଛି। ଯେଉଁ ଚିନ୍ତାଶୀଳ ଲୋକମାନେ ରହିଲେ ତାଙ୍କରି ମାଧ୍ୟମରେ ହିଁ ଆମ ଆଧ୍ୟାତ୍ମିକ ଉନ୍ନତି ହେଉଛି ବା ବୈଷୟିକ ଉନ୍ନତି ହେଉଛି କିଛି ଲୋକଙ୍କ ଦ୍ୱାରା। ବୁଝିପାରୁଛନ୍ତି ନା ନାହିଁ? ଗୋଟେ ଲୋକ, କିଛି ଲୋକ ଅଛନ୍ତି ତାକୁ ଖାଲି ଉପଭୋଗ କରି ଜାଣନ୍ତି, କିନ୍ତୁ ଅନ୍ୟ ଲୋକ ଯେଉଁମାନେ ରହିଲେ ସେମାନେ ଚିନ୍ତାଶୀଳ, ଚିନ୍ତାଶୀଳତା ସୂକ୍ଷ୍ମ ଦୃଷ୍ଟି ସେମାନଙ୍କର ଅଛି, ତତ୍ତ୍ୱ ନିରୂପଣ ପ୍ରୟାସ ଅଛି, ତା ଦ୍ୱାରା ଆମ ସମାଜରେ ବୈଷୟିକ ଉନ୍ନତି ହେଇପାରୁଛି, ଟେକ୍ନୋଲୋଜିର ନୂଆ ନୂଆ ଟେକ୍ନୋଲୋଜି ଉଦ୍ଭାବନ ହେଇପାରୁଛି, ହଁ, ଏବଂ ଆଧ୍ୟାତ୍ମିକ ସ୍ପିରିଚୁଆଲିଟି ମଧ୍ୟ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହୋଇପାରୁଛି ବିଜ୍ଞାନ ଦ୍ୱାରା, ନା ନାହିଁ? ତେଣୁ ଜଣେ ଚିନ୍ତାଶୀଳ ପଣ୍ଡିତ କହିଛନ୍ତି, "Of the universal mind each individual man is an incarnation." କ'ଣ କହିଲେ? ଅଫ୍ the universal mind, ସାର୍ବଜନୀନ ମନ କ'ଣ କହେ? ଇଚ୍ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଇଚ୍ ଇଣ୍ଡିଭିଜୁଆଲ ମ୍ୟାନ୍, ପ୍ରତ୍ୟେକ ବ୍ୟକ୍ତି, is ଆନ୍ ଇନକାର୍ନେସନ୍। ଇନକାର୍ନେସନ୍ ମାନେ କ'ଣ? ମାନେ ସୃଷ୍ଟି, ସର୍ଜନ। ତେଣୁ ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ଜଣେ ଜଣେ ଦେବଙ୍କର, ଯୋଉଟା ଆମେ କହୁଛେ ଦେବତାଙ୍କର ପ୍ରତିକୃତି। ହେଲା, ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି। ମଣିଷ ହେଉଛନ୍ତି ପ୍ରକୃତରେ, ଆମେ ଯୋଉ ମଣିଷଙ୍କୁ ଭଗବାନ କହୁନେ, ଆମେ କହୁଛେ, ଆଜି ବିଜ୍ଞାନର ଅବଦାନ ଦେଖନ୍ତୁ କେତେ। ମଣିଷଙ୍କୁ ଆଜି ଆମେ ଭଗବାନ ମଧ୍ୟ କହୁଛେ। ଡାକ୍ତରଙ୍କର କେତେ ମାନେ ଯୋଉ ଡାକ୍ତରଙ୍କର କେତେ ପ୍ରକାରର ଉପକରଣ ବାହାରିଲାଣି ବା ବୈଜ୍ଞାନିକ ମାନେ କେତେ କ'ଣ ନୂଆ ନୂଆ କଥା ବାହାର କଲେଣି। ଲୋକମାନଙ୍କୁ କରୋନା ଦାଉରୁ ରକ୍ଷା କରିବା ପାଇଁ ଟୀକା ବାହାର କଲେ, ବାହାର କଲେନି? ତାହେଲେ ଏଇ ଯୋଉ ମନୁଷ୍ୟମାନେ ହେଉଛନ୍ତି ଅନନ୍ତ ଦେବଙ୍କର ପ୍ରତିକୃତି। ଆମେ ଯୋଉ ଦେବତା ଦେବତା ବୋଲି କହୁଛେ, ଏଇ ଯୋଉ ଏଇଭଳି ଚିନ୍ତାଶୀଳ ପଣ୍ଡିତମାନେ ହେଉଛନ୍ତି କ'ଣ? ଅନନ୍ତ ଦେବଙ୍କର ପ୍ରତିକୃତି। ବୁଝିଲା ତ? ତାହେଲେ ଏଥରକ ମନୁଷ୍ୟ ହେଉଛନ୍ତି କ'ଣ? ଅନନ୍ତ ଦେବଙ୍କର ପ୍ରତିକୃତି ବା ଆମେ ଯୋଉଟା କହୁଛେ ସର୍ଜନ ବା ସୃଷ୍ଟି। ହେଲା, କେବଳ ଏହି ଶେଷୋକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ତାହା ବୁଝାଯାଏ। ଏଇ ଯୋଉ ସୂକ୍ଷ୍ମ ଚିନ୍ତାଶୀଳତା ବ୍ୟକ୍ତି ଏବଂ ତତ୍ତ୍ୱ ନିରୂପଣରେ ପ୍ରୟାସୀ ଲୋକମାନଙ୍କୁ ଦେଖିଲେ, ଏଇ ଯୋଉ ଶେଷୋକ୍ତ, ଏଇ ଶେଷରେ କୁହାଯାଉଥିବା ମଣିଷମାନଙ୍କୁ ଦେଖିଲେ ଆମେ ଏଇଆ ବୁଝୁ ଯେ ଏଇମାନେ ଏଇ ମଣିଷମାନେ ହେଉଛନ୍ତି କ'ଣ? ଅନନ୍ତ ଦେବଙ୍କର ପ୍ରତିକୃତି। ଏଇମାନେ ହିଁ ସାକ୍ଷାତ ଈଶ୍ୱର ବା ଦେବତାଙ୍କର ଗୋଟେ ଗୋଟେ ପ୍ରତିକୃତି। କାରଣ ଏଇମାନେ ହିଁ, ଆଙ୍କ ଦ୍ୱାରା ହିଁ ବୈଷୟିକ ଉନ୍ନତି ହୁଏ, ଆଙ୍କ ଦ୍ୱାରା ହିଁ ଆଧ୍ୟାତ୍ମିକ ଉନ୍ନତି ହୁଏ। ହଁ, କିଛି କିଛି ମଣିଷ ତ ଖାଇ ପିଇକି ଡୁଲଡାଲିକି ଶୋଉଛନ୍ତି, କିନ୍ତୁ ଅନ୍ୟ କିଛି ମଣିଷ ଅଛନ୍ତି ଯେଉଁମାନେ ମନ ମସ୍ତିଷ୍କ ଉପରେ ଗବେଷଣା କରୁଛନ୍ତି। ଆଉ ମାନେ ଯୋଉ ବିଭିନ୍ନ ପ୍ରକାର ମନ ଅଛି, ଚେତନ ମନ, ଅବଚେତନ ମନ, ଏଇସବୁ ବିଷୟରେ ସେମାନେ ଗବେଷଣା କରୁଛନ୍ତି। ସୂକ୍ଷ୍ମ ଚିନ୍ତାଶୀଳ ସେମାନେ ସବୁ ଉପରେ, ମାନେ ସେମାନେ ଗୋଟେ ତାଙ୍କର ଅଲଗା ଦୃଷ୍ଟିଭଙ୍ଗୀ ଥାଏ। ତାଙ୍କ ଦ୍ୱାରା ହିଁ ଆମେ କ'ଣ କରୁଛେ? ଆମର ସମାଜର ଉନ୍ନତି ହେଉଛି। ତେଣୁ ଏଇଠି କହୁଛନ୍ତି, ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। ଆମ ଯୋଉ ପ୍ରକୃତିସ୍ଥ ମଣିଷ କଥା କହୁଛେ ଆମେ, ଆମେମାନଙ୍କ କଥା କହୁଛେ, ଆମମାନଙ୍କର ମନ ନିତ୍ୟ କ୍ରିୟାଶୀଳ। ନିତ୍ୟ କ୍ରିୟାଶୀଳ କହିଲେ କ'ଣ? ସଦା ସର୍ବଦା କାର୍ଯ୍ୟରତ ଆମ ମନ। ଦେଖିବା, ମନ, ଆପଣ ମଧ୍ୟ ଶୁଅନ୍ତୁ, କିନ୍ତୁ ଆପଣ ମନଟା ଯାଇକି ଆଉ କୋଉଠି ଥିବ, ଗୁରୁ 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 ଗୁରୁକି ବୁଲୁଥିବ ନା ନାଇଁ? ଏଠି ଥିବ, ସେଠି ଥିବ, ପରୀକ୍ଷା ହଲ ପାଖରେ ଥିବ, କଲେଜ ପାଖରେ ଥିବ, ସାହିତ୍ୟ ବହି ପାଖରେ ଥିବ, ସାଇନ୍ସ ବହି ପାଖରେ ଥିବ, ନା ନାଇଁ? ସାଙ୍ଗମାନଙ୍କ ଗୁଲି ଖଟି ପାଖରେ ଥିବ। ତାହେଲେ ଏଇଭଳି ଭାବରେ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। ଅନନ୍ତ ପ୍ରକୃତି ସଙ୍ଗେ ତାର ନିତ୍ୟ ଯୋଗ। ତେଣୁ ଅନନ୍ତ ପ୍ରକୃତି, ଆମର ଯୋଉ ଅନନ୍ତ ପ୍ରକୃତି ରହିଲା, ବିଶ୍ୱ ବ୍ରହ୍ମାଣ୍ଡ ରହିଲା, ବା ଆମେ ଯଦି କହିବା ଆମର ପ୍ରକୃତି ରହିଲା, ନେଚର ରହିଲା, ତା ସାଙ୍ଗରେ ଆମର ମନ କ'ଣ ହୁଏ? ନିତ୍ୟ ଯୋଗ ହୁଏ। ଯେ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ। କହୁଛନ୍ତି ଯେ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା, ଆମେ ବର୍ତ୍ତମାନର ଜୀବ, ବର୍ତ୍ତମାନର ଜୀବ ହେଉଛନ୍ତି ଆମେ, ତଥାପି ଆମ ଭିତରେ କ'ଣ ଅଛି? ଅନନ୍ତ ଅତୀତ। ଅନନ୍ତ ଅତୀତରୁ ଆମେ ଆସି ଗୋଟେ ଗୋଟେ ଷ୍ଟେପ୍ ଦେଇ ଆମ ସଭ୍ୟତା ଗୋଟେ ଗୋଟେ କ୍ରମ ବିକାଶରେ ଗଢ଼ି ଚାଲିଛି, ନା ନାଇଁ? ଆଗେ ଆମେ କୋଉ ଜଙ୍ଗଲ, ବଣ ଜଙ୍ଗଲରେ ରହୁଥିଲେ। ତାପରେ ଆସିକି ଆମେ କିଭଳିଆ କୃଷି କଲେ, କୃଷି ପରେ ଆମେ କିଭଳି ନଗର ଜୀବନଯାପନ ବା ଆମେ ଏକାଠି ବସବାସ ଆରମ୍ଭ କଲେ। ଏଇଭଳି ଭାବରେ ଆମର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସାଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ଆମେ ବର୍ତ୍ତମାନ ଜୀବ, ଆମର କିନ୍ତୁ ସମ୍ପର୍କ ଅତୀତ ସାଙ୍ଗରେ ରହିଛି। ଇତିହାସ କହୁଛି ତ ସେଇଆ, ଆମର ସମ୍ପର୍କ ଅତୀତ ସାଙ୍ଗରେ କହୁଛି, ନା ନାଇଁ? ଏବଂ ଅନନ୍ତ ଭବିଷ୍ୟତ, ଆମର ଭବିଷ୍ୟତ ମଧ୍ୟ ବର୍ତ୍ତମାନ ଉପରେ ନିର୍ଭର କରୁଛି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯୋଉ ଷ୍ଟାଣ୍ଡାର୍ଡ ବା ଆପଣଙ୍କର ପାଠ ପଢ଼ାଟା ଆପଣଙ୍କର ପୂର୍ବ ପାଠପଢ଼ା ସାଙ୍ଗେ ସମ୍ପର୍କିତ ନା ନାହିଁ? ଆପଣ ଯଦି ଗଣିତ ନ ଜାଣିଥାନ୍ତେ, ବିଜ୍ଞାନ ପଢ଼ିଥାନ୍ତେ କି? ବା ଆପଣ ଯଦି ପାଠ ପାଠ ସବୁ ନ ବୁଝି ପାରିଥାନ୍ତେ, ତାହେଲେ ଆପଣ କ'ଣ ବର୍ତ୍ତମାନ କିଛି ବା ବିଭିନ୍ନ କ୍ଲିଷ୍ଟ ପାଠକୁ ବୁଝିପାରିଥାନ୍ତେ କି ନା? ତାହେଲେ ଆପଣଙ୍କର ଯୋଉ ବର୍ତ୍ତମାନର ଅବସ୍ଥା ଯାହା ଦେଖିବେ, ତାହା ଅତୀତ ଉପରେ ନିର୍ଭର କରିବ। ଏବଂ ବର୍ତ୍ତମାନର ଅବସ୍ଥା ଯଦି ଆପଣ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି ବା ବର୍ତ୍ତମାନ ଯଦି ଆପଣ ପରିଶ୍ରମ କରୁଛନ୍ତି, ଦେଖିବେ ଆପଣଙ୍କର ଭବିଷ୍ୟତ ମଧ୍ୟ ସେଇ ଅନୁସାରେ ଗଢ଼ି ହେଇଯିବ। ତାମାନେ ଆମେ ଏଠି କହିବାର କଥା ହେଲା କ'ଣ? ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଆମର ବି ଅତୀତ ସାଙ୍ଗରେ ସମ୍ପର୍କ ରହିଛି ଏବଂ ଭବିଷ୍ୟତ ସାଙ୍ଗରେ ଘନିଷ୍ଠ ଭାବରେ ଆମେ ସମ୍ବନ୍ଧିତ ବା ଆମର ସମ୍ପର୍କ ରହିଛି। ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ, ଯଦି ଏହି ସମ୍ପର୍କରୁ ଆମେ ବିଚ୍ଛିନ୍ନ ହୋଇଯିବା, ତାହେଲେ ମଣିଷ ବା ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ। ମଣିଷର ଜୀବନର କିଛି ନାହିଁ। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ କ'ଣ କହୁଛନ୍ତି ଦେଖନ୍ତୁ। ପୁଣି ପ୍ରାବନ୍ଧିକ କହୁଛନ୍ତି, ବର୍ତ୍ତମାନ ଯାହା କିଛି ଆମ୍ଭମାନଙ୍କର ନୟନ ଗୋଚର ହୁଏ, ବର୍ତ୍ତମାନ ଆମ ଆଖି ଆଗରେ ଯାହା ପଡ଼େ, ସମସ୍ତେ ଅତୀତର ସନ୍ତାନ, ସମସ୍ତେ। ଆମ ଆଖି ଆଗରେ ଯାହା ପଡ଼ିବ, ବର୍ତ୍ତମାନର ରାଜନୀତି ଅବସ୍ଥା ଆପଣ ଦେଖନ୍ତୁ, ବର୍ତ୍ତମାନର ଆପଣଙ୍କର ଯେଉଁ ଶାସନ ବ୍ୟବସ୍ଥା ଦେଖନ୍ତୁ, ଗଣତନ୍ତ୍ର ଚାଲିଛି, ପୂର୍ବେ ରାଜତନ୍ତ୍ର ଥିଲା। ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ଯାହା ପଡ଼ିବ, ଅର୍ଥନୀତି କଥା କହିବା, ଆପଣଙ୍କ ଆଖି ଆଗରେ ଯେଉଁ ଶିକ୍ଷାର ଯେଉଁ ବ୍ୟବସ୍ଥା କଥା କହିବା, ଆପଣଙ୍କ ଆଖି ଆଗରେ ଯେଉଁ ବିଭିନ୍ନ ପ୍ରକାର ମନ୍ଦିର କଥା କହିବା, ବା ବିଭିନ୍ନ ପ୍ରକାର ଯାହା ଆପଣଙ୍କ ଆଖି ଆଗରେ ପଡ଼ୁଛି, ଏ ସମସ୍ତେ ହେଉଛନ୍ତି ଅତୀତର ସନ୍ତାନ। ଏ ସମସ୍ତେ ଅତୀତରୁ ସୃଷ୍ଟି ହେଇଛନ୍ତି। ଆଜି ଆପଣ ଯେଉଁ ଉତ୍କଳ ଦେଖୁଛନ୍ତି, ସ୍ୱତନ୍ତ୍ର ଓଡ଼ିଶା କଥା କହୁଛନ୍ତି, ସେ ଅତୀତ କଥା, ଇତିହାସ କଥା ଆଲୋଚନା ମନେ ପକାନ୍ତୁ। ହଁ, ଆଜି ଆପଣ ଦେଖୁଛନ୍ତି ଓଡ଼ିଶା, ତାହା ଏଇ ଅତୀତର ସନ୍ତାନ। ଏବଂ ଏଇ ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜର ଭିତ୍ତିଭୂମି କ'ଣ? ପୁଣି ପ୍ରାବନ୍ଧିକ କହୁଛନ୍ତି ଏଇ ଜ୍ଞାନ ବିଜ୍ଞାନ, ଆଜି ଆମେ ଜ୍ଞାନ ବିଜ୍ଞାନରେ ବହୁତ ଆଗରେ ଅଛେ, ତେଣୁ ଆମକୁ କହୁଛନ୍ତି ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତାବ୍ଦୀର ସଭ୍ୟତମ, 2000 ମସିହାର ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜ। ଆମେ ହେଉଛେ ସଭ୍ୟତମ ମାନ, ଆମେ କହୁଛେ ନିଜକୁ ସଭ୍ୟ, ସଭ୍ୟତମ ମାନବ ସମାଜ ଆମେ ନିଜକୁ କହୁଛେ। ଆମ ଜ୍ଞାନ ବିଜ୍ଞାନରେ ଆମେ ଭରପୁର, କିନ୍ତୁ ଆମର ଭିତ୍ତିଭୂମି କ'ଣ? ଇତିହାସ। ଆମ ଭିତ୍ତିଭୂମି, ଆମେ କାହା, ଆମ ଫାଉଣ୍ଡେସନ କ'ଣ, ଆମେ କୋଉଠୁ ଆସିଛେ, ଆମ ଅତୀତ କ'ଣ, ତାକୁ ଦେଖିବାକୁ ପଡ଼ିବ। ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କର, ପାଦମୂଳରୁ ଆମେ ଅନଉଛେ, ମାଟି ଉପରେ ଛିଡ଼ା ହେଇଛେ, ଏବଂ ଏଇ ପାଦମୂଳରୁ ବା ଏଇ ଆମର ଅତୀତରୁ, ପାଦମୂଳ କହିଲେ କ'ଣ? ବର୍ତ୍ତମାନର ଯେଉଁ ଅତୀତ ସମୟ, ଏଇ ଅତୀତରୁ ଯେତେ ନିମ୍ନ ଦେଶକୁ ଅବତରଣ କର, ହଁ, ଯେତେ ଆମେ ତଳକୁ ତଳକୁ ଦେଖିବା, ନିରୀକ୍ଷେଇକି ଚାହିଁବା, ଦେଖିବ କେବଳ ନରକଙ୍କାଳ, କେବଳ ନରକଙ୍କାଳ ଦେଖିବାକୁ ପାଇବା। କେତେ ଜଣଙ୍କର ରକ୍ତ ସ୍ୱେଦ ସବୁ ନିଗିଡ଼ିଛି ଏଇ ମାଟିରେ, ଏବଂ ତାରି ଉପରେ ଆଜି ଆମେ ଛିଡ଼ା ହେଇଛେ। ଆମ ପାଦ ଯେଉଁ ମାଟି ଉପରେ ଛିଡ଼ା ହେଇଛି, ଏଇ ମାଟିରେ କେତେ ନରକଙ୍କାଳ ଅଛନ୍ତି, କେତେ କେତେ ଓଡ଼ିଶାକୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କରିବା ପାଇଁ କେତେ ଜୀବନ ଯାଇଛି, ଭାରତକୁ ସ୍ୱାଧୀନ କରିବା ପାଇଁ କେତେ ଜୀବନ ଯାଇଛି। ତାହେଲେ ମାନେ ବର୍ତ୍ତମାନର ଅବସ୍ଥା ଲାଭ କରିବା ପାଇଁ କେତେ ରାଶି ରାଶି ନରଦେହ ପତିତ ହୋଇଛି, ତାହା କିଏ କଳନା କରିପାରିବ? ହେଁ, ବର୍ତ୍ତମାନର ଅବସ୍ଥା ଆଜି ଆମେ କେତେ ସୁନ୍ଦର ଭାବରେ ସ୍ୱାଧୀନ ଭାବରେ ରହୁଛେ, ଏଇ ଅବସ୍ଥା ପାଇବା ପାଇଁ କେତେ ରାଶି ରାଶି ନରଦେହ ପତିତ ହୋଇଛି, କେତେ ରାଶି ରାଶି, କେତେ ରାଶି କହିଲେ ସଂଖ୍ୟା ବିଶେଷ, ହଁ, କେତେ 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 ଦେହ, ନରଦେହ, ମଣିଷ ଦେହ ଏଇଠି ପତିତ ହୋଇଛି, ଏଇଠି ପଡ଼ି ରହିଛି, ଏଇଠି ସବୁ ନରକଙ୍କାଳ ଅଛି। ତାହା କିଏ ବା କଳନା କରିପାରିବ? ତାକୁ କେହି କଳ୍ପନା ବା ତାକୁ କେହି ଗଣି ପାରିବେ ନାହିଁ। ଗୋଟିଏ, ଆଚ୍ଛା, ଏଇଠି ତାର ଉଦାହରଣ ଦେବାକୁ ଯାଇ କହୁଛନ୍ତି ଯେ ଗୋଟିଏ ଫରାସୀ ରାଷ୍ଟ୍ର ବିପ୍ଳବ, ଯେଉଁ ଫ୍ରାନ୍ସର ରାଷ୍ଟ୍ର ବିପ୍ଳବ କଥା ଆମେ କହୁଛେ, ତା କଥା ସ୍ମରଣ କଲେ ଆମର ହୃତ୍କମ୍ପ ଉପସ୍ଥିତ ହୁଏ, ଆମର ହୃତ୍କମ୍ପ ବଢ଼ିଯାଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କର ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ତେଣୁ ଏଇଠି କହୁଛନ୍ତି ଯେ ଆମର ଫରାସୀ ରାଷ୍ଟ୍ର ବିପ୍ଳବ କଥା, ସେଇ ସମୟରେ ଯଦି ଆମେ ଫରାସୀ ରାଷ୍ଟ୍ର, ଆମ ଫରାସୀ ରାଷ୍ଟ୍ର ବିପ୍ଳବ ଛାଡ଼, ପ୍ରାବନ୍ଧିକ ସମୟରେ ସେ ସମୟରେ ମାନେ ଘଟିଥିଲା, ସେ ଯେଉଁଟାକୁ ଜାଣିଛନ୍ତି। କିନ୍ତୁ ଆମେ ଯଦି କହିବା ଆମ ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ, ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଆମ ହୃତ୍କମ୍ପ ମଧ୍ୟ ବଢ଼ିଯିବ। କାହିଁକି ନା ଲକ୍ଷ ଲକ୍ଷ ମହାପ୍ରାଣୀଙ୍କର ବିନାଶ ବାର୍ତ୍ତା ଶ୍ରବଣ କରି ଲକ୍ଷ ଲକ୍ଷ ମହାପ୍ରାଣୀମାନେ ମରିଛନ୍ତି ଏଇଠି ବା ବିନାଶ ତାଙ୍କର ହେଇଛି, ଏଇ କଥାକୁ ଯେତେବେଳେ ଆମେ ଶୁଣୁ, ଶ୍ରବଣ କରୁ, ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ଆମେ ମଧ୍ୟ ଭଗତ, ଆମର ଯେଉଁ ଅଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କ କଥା କହିବା, ଆମର ଯେଉଁ ଅଛନ୍ତି ସୁଖଦେବ, ଭଗତ ସିଂ, ଏମାନଙ୍କ କଥା ଯେତେବେଳେ ଆମେ କହିବା, କ'ଣ ହେବ? ଆମ ପ୍ରାଣ ନିଶ୍ଚିନ୍ତ ଅବସନ୍ନ ହୋଇପଡ଼େ, ଆମ ପ୍ରାଣ ନିଶ୍ଚିତ ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼େ। ହଁ, ଚନ୍ଦ୍ରଶେଖର ଆଜାଦଙ୍କ କଥା କହିବା, ତାହେଲେ ଏଇଭଳି ଲାଲ ବାଲ ପାଙ୍କ କଥା କହିବା, ତାହେଲେ ଆଙ୍କ କଥା ଯେତେବେଳେ ଶୁଣୁ, ଆମ ପ୍ରାଣ ନିଶ୍ଚିତ ଅବସନ୍ନ ହୋଇପଡ଼େ। ମାତ୍ର ଚିନ୍ତା କରି ଦେଖିଲେ ବର୍ତ୍ତମାନର ଉନ୍ନତିର ଗାତ୍ରରେ ଏହିପରି ସହସ୍ର ସହସ୍ର ବିପ୍ଳବର ବିବରଣ ଲିଖିତ ରହିଥିବାର ପ୍ରତ୍ୟକ୍ଷ କରି ହୃଦୟ ମନ ସ୍ତମ୍ଭିତ ହୋଇଯିବ। ତାହେଲେ ହୃଦୟ ମନ ଚକିତ ହୋଇଯିବ, ଆଶ୍ଚର୍ଯ୍ୟ ହୋଇଯିବ। କାହିଁକି ଆଶ୍ଚର୍ଯ୍ୟ ହୋଇଯିବ ହୃଦୟ ମନ? ନା ଯଦି ଆମେ ଚିନ୍ତା କରିକି ଦେଖିବା ଯେ ବର୍ତ୍ତମାନ ଉନ୍ନତିର ଗାତ୍ରରେ, ବର୍ତ୍ତମାନ ଆମେ ଉନ୍ନତିର ଯେଉଁ ପାହାଚରେ ଛିଡ଼ା ହୋଇଛେ, ଏହିପରି ସହସ୍ର ସହସ୍ର ବିପ୍ଳବର ବିବରଣୀ, କେତେ କେତେ ବିପ୍ଳବ ଏଠି ଘଟିଛି। ଇଂରେଜମାନଙ୍କୁ ଏଠି ତଡ଼ିବା ପାଇଁ ଆମକୁ କେତେ ବିପ୍ଳବର ସାହାଯ୍ୟ ସହାୟତା ନେବାକୁ ପଡ଼ିଛି, ଅସହଯୋଗ ଏବଂ ଲବଣ ସତ୍ୟାଗ୍ରହ ଏବଂ ଭାରତ ଛାଡ଼ ଆନ୍ଦୋଳନ, ଏବଂ କେତେ କେତେ ବିପ୍ଳବ, କିଏ କିଏ ପ୍ରାଣବଳି ନ ଦେଇଛନ୍ତି, ଜୟ ରାଜଗୁରୁଙ୍କ ଠାରୁ ଆରମ୍ଭ କରି ବକ୍ସି ଜଗବନ୍ଧୁଙ୍କ ଯାଏ, ନା ନାଇଁ? ତେଣୁ ଏଇ ଯେଉଁ ଲେଖା ହେଇଛି ଯେଉଁ ବିବରଣୀ, ତାକୁ ଦେଖି ପ୍ରତ୍ୟକ୍ଷ କରି ତାକୁ ଦେଖି ଆମ ହୃଦୟ ମନ ସ୍ତମ୍ଭିତ ହୋଇଯାଏ, ଚକିତ ହୋଇଯାଏ। ପୁଣି ଏହି ପ୍ରତ୍ୟକ୍ଷ ଭୂତି ବିପ୍ଳବ ରାଶି ଛଡ଼ା ନୀରବ ଦେହପାତର ସଂଖ୍ୟା କେତେ, ତାହା କିଏ ବା ଗଣନା କରିପାରିବ? ତେଣୁ ଏଇ ଯେଉଁ ଆମେ ପ୍ରତ୍ୟକ୍ଷ ଭୁକ୍ତି ଆମେ ସିନା ଦେଖୁଛେ ବା ବିବରଣୀକି ଆମେ ଦେଖିକି ଯେଉଁ ଲେଖା ହେଇଛେ ପଢ଼ିଛେ, ତା ଏଇ ଯେଉଁ ବିପ୍ଳବ ରାଶି ଛଡ଼ା ଯେଉଁ ଏଇ ବିପ୍ଳବ ରାଶିରେ ଯେଉଁ ଦେହପାତ ହେଇଛି, ବିପ୍ଳବ ରାଶିରେ ଯେଉଁ ମଣିଷମାନେ ମରିଛନ୍ତି ବା ତାଙ୍କର ଯେଉଁ ଇହଲୀଳା ସମ୍ବରଣ କରିଛନ୍ତି, ତା ଛଡ଼ା ନୀରବ ଦେହପାତର ସଂଖ୍ୟା ମଧ୍ୟ ବହୁତ। ଯେଉଁ ନୀରବ ଦେହପାତ ଯାହାକୁ ଇତିହାସ ମଧ୍ୟ ସ୍ଥାନ ଦେଇନି, ଯେଉଁ ଯାହାର କଥା ଇତିହାସରେ ଲେଖାଯାଇନି। ହଁ, ବହୁତ ଲୋକ ବି ଏମିତି ଲୋକ ଅଛନ୍ତି, ବହୁ ସଂଖ୍ୟ ଲୋକ ଦେହାବସାନ କରି ହେଇଛି ତାଙ୍କର ବା ଦେହପାତ ହେଇଛି, ତାକୁ କେହି ଗଣନା କରିପାରିବେ ନାହିଁ। ତେଣୁ ଯେମିତି ବାପା ମା ପିତାମାତାର ଶୁକ୍ର ଶୋଣିତରେ ସନ୍ତାନର ଉତ୍ପତ୍ତି ଆମେ ସମସ୍ତେ ଜାଣିଛେ। ବାପା ମାଆଙ୍କର ଶୁକ୍ର ଏବଂ ତାଙ୍କ ଶୋଣିତ ତାଙ୍କ ରକ୍ତରୁ ଆମ ମାନଙ୍କର ଉତ୍ପତ୍ତି ବା ସନ୍ତାନର ଉତ୍ପତ୍ତି ହୁଏ। ଏହା ଯେପରି ଅବିସମ୍ପାଦିତ ସତ୍ୟ, ଅବିସମ୍ପାଦିତ ସତ୍ୟ କହିଲେ କ'ଣ? ଯେଉଁ ସତ୍ୟରେ ମତଭେଦ ନାହିଁ, ଏଇ କଥାଟା ସମସ୍ତେ ସ୍ୱୀକାର କରିବେ, ଆପଣମାନେ ମଧ୍ୟ ସ୍ୱୀକାର କରିବେ, ମୁଁ ବି ସ୍ୱୀକାର କରିବି ଯେ ବାପା ମାଆଙ୍କର ଶୁକ୍ର ଶୋଣିତରେ ଆମ ରକ୍ତରେ ଆମମାନଙ୍କର ଉତ୍ପତ୍ତି। ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମାନବୋନ୍ନତି ଅଦ୍ଭୁତ। ତେଣୁ ଆମେ ଯେଉଁ କହୁଛେ ଆଜି ମାନବୋନ୍ନତି, ଆମର ଉନ୍ନତି ଘଟିଛି, ତାହା ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ଅଛି। କେତେ କେତେ ରକ୍ତ ମାଂସ ନିଗିଡ଼େଇକି ଆମରି ମଙ୍ଗଳ ପାଇଁ। ଆମେ ଜାଣିଛୁ ଗୋପବନ୍ଧୁଙ୍କ କଥା, ନିଜ ପୁଅ ପଛେ ମୃତ୍ୟୁବରଣ କଲା, କିନ୍ତୁ ବନ୍ୟା ଲୋକମାନଙ୍କୁ, ବନ୍ୟା ବିପନ୍ନ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚୁଡ଼ ଚାଉଳ ଧରି ପଳେଇଥିଲେ। ତାହେଲେ ସେ ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ଆମେ ଦେଖୁଛେ ଆମ ମାନବୋନ୍ନତି ଘଟିଛି। କେତେ କେତେ ମାନେ ଚେଷ୍ଟା ପ୍ରୟାସ ଏବଂ ରକ୍ତପାତ ନ ହୋଇଛି, ଆଜି ଆମେ ସେଇଠି ଛିଡ଼ା ହେଇଛେ, ସେଇ ମାନବୋନ୍ନତି ଆମର ଘଟିଛି। ହେଲା, ଏହା ମଧ୍ୟ ସେହିପରି ସତ୍ୟ। ତାହେଲେ ଆମେ ଆଉ ଟିକେ ଦେଖିବା। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ଯେପରି ପୂର୍ବବର୍ତ୍ତୀ ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହବିଶେଷ ପରିଲକ୍ଷିତ ହୁଏ, ବର୍ତ୍ତମାନ ମାନବ ସମାଜର ଦେହରେ ସେହିପରି ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ଦେଖନ୍ତୁ, ସେଠି କୁହାଯାଉଛି ଯେ ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ, ବର୍ତ୍ତମାନ ଅବସ୍ଥା ପୃଥିବୀର ଯାହା ଦେଖନ୍ତୁ, ବିଭିନ୍ନ ଦେଶର ଅବସ୍ଥା କଥା ଦେଖନ୍ତୁ, ମଧ୍ୟରେ ଯେପରି ପୂର୍ବବର୍ତ୍ତୀ ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବେଶନ ପରିଲକ୍ଷିତ ହୁଏ। ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହବେଶନ ଘଟିଛି ଆଜିର ଏଇ ଅବସ୍ଥା ପାଇବା ପାଇଁ ହେଇଛି ହେଲେ। ତେଣୁ ବର୍ତ୍ତମାନ ମାନବ ସମାଜର ଦେହରେ, ବର୍ତ୍ତମାନ ମଧ୍ୟ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ଅତୀତର ମଣିଷ ସମାଜରେ ଯେଉଁ ଭାବରାଶି ଥିଲା ତାକୁ ଏଇଠି ମଧ୍ୟ ଦେଖି ହୁଏ ନା ନାଇଁ? ସେତେବେଳେ ଆମେ ମଧ୍ୟ ଭାରତ ପାଇଁ ଲଢ଼େଇ କରୁଥିଲେ, ଆଜି ମଧ୍ୟ ଆମେ ଭାରତକୁ ଆଗକୁ ନେବା ପାଇଁ ମଧ୍ୟ ଆମେ ପ୍ରୟାସ ଜାରି ରଖିଛେ ନା ନାଇଁ? ତାହେଲେ ଆଜି ଆମେ ଏତିକି ଆଲୋଚନା କରିବା। ଅବଶିଷ୍ଟାଂଶ ଯାହା ରହିଛି ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।